ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପିଆଜ ପତ୍ରର ପିଠା ରେସିପି ତିଆରି କରି ଦେଖେଇବି। ପ୍ରଥମେ ମୁଁ ପିଆଜ ପତ୍ରକୁ ଭଲ ଭାବରେ ବାଛି ଧୋଇ ରଖିନେଇଛି। ଏହାପରେ ଆମେ 1.5 କପ୍ ଚାଉଳକୁ ଭଲ ଭାବେ ଧୋଇ ନେବା ଆଉ ତାକୁ ଅଧଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଚାଉଳକୁ ଭିଜେଇ ନେଇଛି। ଅଧଘଣ୍ଟା ହେଇଗଲା ପରେ ଏଥିରେ ଆମେ ରସୁଣ, କଞ୍ଚା ଲଙ୍କା, ଜିରା ଆଉ ସୋରିଷ ମିଶାଇ ଏହାର ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରିନେବା। ଆପଣ ଆପଣଙ୍କ ରାଗ ଖାଇବା ଅନୁସାରେ ଲଙ୍କା ନେବେ। ମୁଁ ଏଠି 2ଟି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ପକାଇଲେ ଏହାର ବାସ୍ନା ବହୁତ ଭଲ ଆସେ ଆଉ ସ୍ପାଇସି ବି ଲାଗେ। ଦେଖନ୍ତୁ, ଏବେ ଆମର ପିଠଉ ରେଡ଼ି ହେଇଯାଇଛି। ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ଏଥିରେ ଆମେ କଟା ହୋଇ ରଖା ହେଇଥିବା ପିଆଜ ପତ୍ରକୁ ଏବେ ଏଥିରେ ମିଶାଇ ଦେବା। ଦେଖନ୍ତୁ, ଭଲ ଭାବରେ ୟାକୁ ଛୋଟ ଛୋଟ କରି କାଟି ନେବେ। ୟାପରେ ୟାକୁ ଏଥିରେ ମିଶାଇବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ନେବେ। ମୁଁ ଏଠାରେ 1 ଚାମଚ ଲୁଣ ନେଇଛି। ଏବେ ଆମେ ପିଆଜ ପତ୍ର ଆଉ ପିଠଉକୁ ଭଲ ଭାବରେ ମିଶାଇ ନେବା। ଶୀତ ଦିନେ ସନ୍ଧ୍ୟା ସମୟରେ ଯଦି ଆପଣଙ୍କୁ କିଛି ସ୍ନାକ୍ସ ଖାଇବା ପାଇଁ ଇଚ୍ଛା ହେଉଥାଏ, ତାହେଲେ ଆପଣ ଏହି ପିଆଜ ପତ୍ର ପିଠା ବନେଇ ଖାଇପାରିବେ। ଏବେ ଆମର କଡ଼େଇ ଗରମ ହେଇଯାଇଛି। ଆମେ ଏଥିରେ କିଛି ତେଲ ନେବା। ଆପଣ ସୋରିଷ ତେଲ, ରିଫାଇନ୍ ତେଲ ଯାହା ବି ଚାହିଁବେ ନେଇପାରିବେ। ତେଲକୁ ଭଲ ଭାବରେ କଡ଼େଇରେ ଲଗେଇଦେବା ସବୁଆଡ଼େ। ଏହାପରେ ଆମେ ଯେମିତି ନର୍ମାଲ୍ ପିଠା କରନ୍ତି ସେମିତି କରିବା। ମୁଁ ୟାକୁ ଏବେ ଚକୁଳି ପିଠା ସାଇଜ୍ର କରିବି। ଆପଣ ଯଦି ଚାହିଁବେ ଛୋଟ ଛୋଟ ବରା ଭଳି ମଧ୍ୟ କରିପାରିବେ। ଭଲ ଭାବରେ ୟାକୁ ଆମେ କଡ଼େଇରେ ସାଇଜ୍ କରିନେବା। ପିଆଜ ପତ୍ର ଶୀତ ଦିନେ ସବୁ ଜାଗାରେ ଖୁବ୍ ସହଜରେ ମିଳିଯାଏ। ଆପଣମାନେ ୟାକୁ ବନେଇ ନିଶ୍ଚୟ ଖାଇବେ। କିନ୍ତୁ 3ରୁ 4 ମିନିଟ୍ ଯାଏଁ ୟାକୁ ଆମେ ଟିକେ ଘୋଡ଼େଇ ନେବା। ନ ଘୋଡ଼ିଲେ ମଧ୍ୟ ହେଇପାରିବ, କିନ୍ତୁ ଭଲସେ ସିଝିବା ପାଇଁ ମୁଁ ଘୋଡ଼େଇ ନେଇଛି। ଦେଖନ୍ତୁ, ୟା କଲର୍ କେତେ ସୁନ୍ଦର ହେଇଛି ଆଉ ଇଏ ବହୁତ କ୍ରିସ୍ପି ବି ହେଇଛି। ଏବେ ଆମେ ଆକୁ ଓଲଟେଇଲା ପରେ ଆଉ ଟିକେ ସମୟ ଘୋଡ଼େଇ ଦେବା। ଘୋଡ଼େଇ ନେଲେ ଇଏ ଜଲ୍ଦି ସିଝିବ ଆଉ କିଛି ବି କଞ୍ଚା ରହିବନି। ଏବେ ଆମର ପିଠାଟି ଭଲ ଭାବରେ ହେଇଯାଇଛି ଦୁଇ ପଟ ଯାକ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ୟାର। ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଏହାର କଲର୍ ଯେମିତି ବଢ଼ିଆ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ବହୁତ କମ୍ ସମୟରେ ଆଉ ଘରେ ଥିବା ଖୁବ୍ କମ୍ ଜିନିଷରେ ଇଏ ହେଇପାରିବ। ଏବେ ଆମର ସେକେଣ୍ଡ ପିଠାଟି କରିବା। ସେଇ ସେମ୍ ପ୍ରୋସେସ୍ରେ ୟାକୁ ମଧ୍ୟ କିଛି ତେଲ ଦେଇ ତାପରେ ପିଠା ଆଉ ପିଆଜ ପତ୍ରକୁ ପିଠା ଭଳି ସେପ୍ରେ ମୁଁ କଡ଼େଇରେ ରଖିନେଇଛି। ୟାକୁ ମଧ୍ୟ କିଛି ସମୟ ପାଇଁ ଘୋଡ଼େଇକି ରଖିନେବା। ଘୋଡ଼େଇଲା ସମୟରେ ଆପଣ ଗ୍ୟାସ୍ର ଜାଳକୁ ସିମ୍ ରଖିବେ। ଦେଖନ୍ତୁ, ୟାର ବି କେତେ ସୁନ୍ଦର କଲର୍ ଆସିଛି। ଏବେ ଆମର ଦୁଇଟି ଯାକ ପିଠା ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଆଉ କ୍ରିସ୍ପି ହେଇଛି। ଆପଣମାନେ ୟାକୁ କିଛି ବି ଚଟଣି ୟା ସସ୍ରେ ବୁଡ଼େଇକି ଖାଇବେ, ଖାଲି ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି। ଆଉ ଆପଣ ବନେଇକି ନିଶ୍ଚୟ ଖାଇବେ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।